फ्रेन्डस आज को स्वाधीन हवार पचस्तरी वर्ष हुगला पन्ध्र अगस्त उन्नाइस को भारत शासन शासनरू स्वाधीन हुन्छ भारत को दुईश वर्ष र अपेक्षा भारत, भारत मार अनेक वीर सन्त निज देशको पराधीनतार सिक्सै निजर जीवन उत्सर्ग कर चौध अगस्त उन्नाइस सडचालिस र रा सति भारत स्वाधीनता स्वाधीनताको नै

ଚଉଦ ଅଗଷ୍ଟର ସେ ରାତିରେ ଆଉ କ'ଣ କଣ ହୋଇଥିଲା କେମିତି ଭାରତର ବିଭାଜନ ହୋଇଥିଲା কাইকি মহাৎমা গান্ধী স্বাধীনতার সে মহোৎসবের সামিল হয়ে ন এবং গোটিয়ে দিনের হি স্বাধীনতা পাইপরে মধ্য কী পাকিস্তান চৌদ অগস্টু হি তার স্বতন্ত্রতা দিবস রূপে মান এই সব প্রশ্নর উত্তর আপন মানে আজ ভিডিও মাধ্যমে পাই এবং আজ একথা জানে যে চৌদ অগস্ট সে রাতে এমি কণ সবু হয়েছিল যে যা ভারতের ইতিহাস কোন সবুদিন বদলাই ଫ୍ରେନ୍ସ ମହାତ୍ମା ଗାନ୍ଧୀଙ୍କ ଜନଆନ୍ଦୋଳନ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ୍ ହିନ୍ଦ ଫୌଜ ଇଂରେଜ ଶାସନର ମୂଳଦୁଆକୁ ଭାଙ୍ଗି ଦେଇଥିଲା ଇଂରେଜମାନେ ବୁଝିଯାଇଥିଲେ ଯେ ଏବେ ଆଉ ସେ ଅଧିକ ଦିନ ପର୍ଯ୍ୟନ୍ତ ଭାରତକୁ ଗୁଲାମ ବନାଇ ରଖିପାରିବେ ନାହିଁ ତେଣୁ ଫେବୃୟାରୀ ଉଣେଇଶହ ସତଚାଳିଶକୁ ବ୍ରିଟେନ୍ ଲର୍ଡ଼ ଲୁଇସ୍ ମାଉଣ୍ଟ ବେଟେନ୍କୁ ଭାରତର ଅନ୍ତିମ ଭାଇଶ୍ରୟ ଭାବରେ ନିଯୁକ୍ତି କରିଥିଲା ତାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା ଯେ ଭାରତ ଯାଇ ତାଙ୍କୁ ବ୍ୟବସ୍ଥିତ ଭାବରେ ସ୍ୱତନ୍ତ୍ର କରିବା ପାଇଁ ଇଂରେଜ ମାନଙ୍କର ଆରମ୍ଭରୁ ହିଁ ନୀତି ଥିଲା

ମାଉଣ୍ଟ ବ୍ୟାଟେନ୍ ଭାରତର ସ୍ୱାଧୀନତା ପାଇଁ ତିନି ଜୁନ୍ ଉଣେଇଶହ ଅଠଚାଳିଶର ଦିନକୁ ସ୍ଥିର କରିଥିଲେ कन् भारत स्वाधीनतासँग देश विभाजन र कथा जागा जागा रे देश विभाजन हेबा को लागिला मोहम्मद अली जिना देश र प्रथम चाहुतिले किंतु महात्मा गांधी पंडित जवाहरलाल को वचन भारत प्रथम प्रधानमन्त्री गरे जहापर मोहम्मद अली जिना भारत र एक बड खण्डको पाकिस्तान नाम अलग देश बना दाबी गरिसु मुसलमा ନେଇ ଦଙ୍ଗା ହେବାକୁ ଲାଗିଲା ଯାହାର ପ୍ରଭାବ ସବୁଠାରୁ ବେଶୀ ବେଙ୍ଗଲ ଏବଂ ପାକିସ୍ତାନରେ ପଡ଼ୁଥିଲା ଲଗାତାର ବଢୁଥିବା ହିଂସା ଏବଂ ଦଙ୍ଗା କାରଣରୁ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଭାରତର ସ୍ୱାଧୀନତାର ତାରିଖ ତିନି ଜୁନ ଉଣେଇଶହ ଅଠଚାଳିଶ ବଦଳରେ ପନ୍ଦର ଅଗଷ୍ଟ ଉଣେଇଶହ ସତଚାଳିଶକୁ କରିଦେଲେ चौध अगस्त र रातिर दिल्ली खूब जोर जोरे वर्षा लक्ष लक्ष राई हिल पाठ दसटा समयले जवाहरलाल ने सर्दार पटेल डक्टर राजेन्द्र प्रसाद ए माउंट बैटन का सह अनेक बड बड नेता पहचिले सठी पहचित्र थि प्रत्येक व्यक्तिको आखिर स्वाधीनतार चमक सफा देखा जा लोक खुसी पगल हु कि एघर्ष परे स्वाधीनता मिल छ रातिर ठिक एघारटा बेजी एघार मिनट जवाहरलाल नेहरू नेता भाषण आरम्भ गरिसनलेट द स्ट्रोक अफ द मिड नाइट आवर वेन द वर्ल्ड स्लीप्स इंडिया स्लिप्स इन्डिया वल् अवे टु लिडम नेहरुजी भाषण पर रातिर ठिक बारा समय शङ्ख्वनि भारत स्वाधीन होला ତା ସହିତ ପ୍ରଥମ ଥର ଭାରତର ତ୍ରିରଙ୍ଗାକୁ ଗର୍ବର ସହ ଉତ୍ତୋଳନ କରାଯାଇଥିଲା ସେ ରାତିରେ ଭାରତର ବିଭାଜନ ମଧ୍ୟ ହୋଇଯାଇଥିଲା ଏବଂ ପାକିସ୍ତାନ ନାମରେ ଏକ ନୂଆ ଦେଶ ତିଆରି ହୋଇଥିଲା ତା ପରଦିନ ସକାଳେ ଜବାହାରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଏବଂ ତା ସହ ଅନ୍ୟ ଚଉଦ ଜଣ ମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ କିନ୍ତୁ ସେ ସମୟରେ କୌଣସି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇନଥିଲା ଯେବେକି ଜନଗଣ ମନ ଉଣେଇଶହ ଏଗାରରେ ହିଁ ଲେଖାଯାଇଥିଲା କିନ୍ତୁ ଏହାକୁ ରାଷ୍ଟ୍ରୀୟ ସଙ୍ଗୀତର ଦର୍ଜା ଉଣେଇଶହ ପଚାଶରେ ହିଁ ମିଳିଥିଲା ଷୋହଳ ଅଗଷ୍ଟକୁ ନେହେରୁଜୀ ଏବଂ ତାଙ୍କ କ୍ୟାବିନେଟ୍ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ ସତର ଅଗଷ୍ଟରେ ପନ୍ଦରଶହ ବ୍ରିଟିସଙ୍କ ସହ ପ୍ରଥମ ବ୍ରିଟିଶ ଟିମ୍ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଭଲ ହିଁ ଇଂରେଜମାନେ ଦୁଇଶହ ବର୍ଷ ପର୍ଯ୍ୟନ୍ତ ଭାରତକୁ ଲୁଟିଛନ୍ତି ଏବଂ ଅନେକ ଅତ୍ୟାଚାର ଭାରତୀୟଙ୍କ ଉପରେ କରିଛନ୍ତି କିନ୍ତୁ ଅତିଥି ଦେବଭବର ପରମ୍ପରା ଆମ ରକ୍ତରେ ଅଛି ସବୁ ବ୍ରିଟିସର୍ସକୁ ସମ୍ମାନର ସହ ବାହାଘରରେ ଆସିଥିବା ବରଯାତ୍ରୀଙ୍କ ଭଳି ଭାରତରୁ ବିଦା କରାଯାଇଥିଲା ଏବଂ ଠିକ୍ ତାର ଗୋଟେ ବର୍ଷ ପରେ ମାନେ ସତେଇଶ ଅଗଷ୍ଟ ଉଣେଇଶହ ଅଠଚାଳିଶକୁ ଇଂରେଜ ମାନଙ୍କର ଶେଷ ଟିମ୍ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାଙ୍କୁ ବି ବ୍ୟାଣ୍ଡ ବାଜା ସହ ବିଦା କରାଯାଇଥିଲା ଏବେ ଜାଣିବା କିଛି ତଥ୍ୟ ବିଷୟରେ ଯେମିତି ପନ୍ଦର ଅଗଷ୍ଟ ର ଦିନକୁ ହିଁ କାହିଁକି ସ୍ଵାଧୀନତା ପାଇଁ ସ୍ଥିର କରାଯାଇଥିଲା ଏହି ଦିନକୁ ମାଉଣ୍ଟ ବ୍ୟାଟେନ୍ ସ୍ଥିର କରିଥିଲେ କାରଣ ଉଣେଇଶହ ପଇଁଚାଳିଶର ଏହି ଦିନରେ ଜାପାନ ଆଲାଇଟ ସାମ୍ନାରେ ଆତ୍ମସମର୍ପଣ କରିଦେଇଥିଲା ଏବଂ ମାଉଣ୍ଟ ବ୍ୟାଟେନ୍ ସେ ସମୟରେ ଆଲାଇଟ ଦେଶର କମାଣ୍ଡର ଥିଲେ ଏବଂ ଭାରତୀୟ ଜ୍ୟୋତିଷାଚାର୍ଯ୍ୟ କହିଥିଲେ ଯେ ଭାରତ ପାଇଁ ପନ୍ଦର ଅଗଷ୍ଟର ଦିନ ଶୁଭଦାୟକ ନୁହେଁ କିନ୍ତୁ ମାଉଣ୍ଟ ବ୍ୟାଟେନ୍ ବି ସେଦିନ ବଦଳାଇବାକୁ ରାଜି ନଥିଲେ ଶେଷରେ ଚଉଦ ଅଗଷ୍ଟ ରାତି ବାରଟା ସମୟକୁ ସ୍ଵାଧୀନତା ପାଇଁ ସ୍ଥିର କରାଯାଇଥିଲା এবং আপন জি আশ্চর্য স্বাধীনতার এই উৎসবের মহাৎমা গান্ধী সামিল হয়ে নজী এবং সর্দারজী গান্ধীজী কু পত্র লেখি কোথায় যে ଯେଉଁ ସ୍ଵାଧୀନତା ପାଇଁ ଆପଣ ଏତେ ବର୍ଷ ଧରି ସଂଘର୍ଷ କରୁଛନ୍ତି ତାହା ଆମକୁ ମିଳିବାକୁ ଯାଉଛି ଏବଂ ଆପଣ ଏହି ସମୟରେ ହିଁ ଆମର ମାର୍ଗଦର୍ଶନ କରିବାକୁ ଏଠାରେ ଉପସ୍ଥିତ ନାହାନ୍ତି ଅସଲରେ ସେ ସମୟରେ ଗାନ୍ଧିଜୀ ବଙ୍ଗଳାରେ ଅନଶନ କରୁଥିଲେ ସେ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ମଧ୍ୟରେ ହେଉଥିବା ଦଙ୍ଗା ପାଇଁ ଖୁବ୍ ବ୍ୟଥିତ ଥିଲେ ଗାନ୍ଧିଜୀ କହିଥିଲେ ଯେ ଏତେ ହିଂସା ପରେ ଯେଉଁ ସ୍ଵାଧୀନତା ଆମକୁ ମିଳିବାକୁ ଯାଉଛି ଏଭଳି ସ୍ଵାଧୀନତାର କଳ୍ପନା ମୁଁ କେବେ କରିନଥିଲି এ তো পদবী লোভী লোক মানা নিয়েতা এবং যে আমাদের ভাই নিজ নিজের লড়ুটি এবং দেশ বিভাজিত হচ্ছে সেটি মু কৌশিবি প্রকার উৎসব কেমি সামিল হয়ে পি এবার প্রশ্ন এ যে যদি ভারত এবং পাকিান গোটি দিনের স্বাধীন হয়েছে তবে পাক তারতা দিবস কু গোটি দিন পূর্ব কাহকি মনে অসলরে কোণে সঠিক লজিক না ଭାରତ ଏବଂ ପାକିସ୍ତାନର ବିଭାଜନ ଚଉଦ ଅଗଷ୍ଟ ରାତି ବାରଟା ବେଳେ ହୋଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ଥିବା ରେଡ୍ କ୍ଲିପ୍ ଲାଇନ୍ ସତର ଅଗଷ୍ଟ ପର୍ଯ୍ୟନ୍ତ ଟଣା ଯାଇଥିଲା ଏବଂ ପାକିସ୍ତାନ ଉଣେଇଶହ ଅଠଚାଳିଶରେ ମଧ୍ୟ ଅଗଷ୍ଟ ପନ୍ଦରକୁ ହିଁ ତାଙ୍କର ସ୍ୱତନ୍ତ୍ରତା ଦିବସ ବା ସ୍ୱତନ୍ତ୍ରତାର ପ୍ରଥମ ବର୍ଷ ରୂପେ ପାଳନ କରିଥିଲା ମହମ୍ମଦ ଅଲ୍ଲୀ ଜିନା ମଧ୍ୟ ତାଙ୍କ ଭାଷଣରେ ପନ୍ଦର ଅଗଷ୍ଟକୁ ହିଁ ସ୍ୱତନ୍ତ୍ରତା ଦିବସ ବୋଲି କହିଥିଲେ କିନ୍ତୁ କିଛି ଲୋକ ପାକିସ୍ତାନର ଆଲା ଅଧିକାରୀଙ୍କ ସାମ୍ନାରେ ଚଉଦ ଅଗଷ୍ଟକୁ ସ୍ୱତନ୍ତ୍ରତା ଦିବସ ରୂପେ ପାଳନ କରିବାର ପ୍ରସ୍ତାବ ରଖିଥିଲେ ଏହି ପ୍ରସ୍ତାବ କିଏ ରଖିଥିଲା ଏ ବାବଦରେ କାହାକୁ ଜଣା ନାହିଁ ଏବଂ ଏହିଭଳି ଭାବରେ ପାକିସ୍ତାନର ଘଡ଼ିକୁ ଚବିଶ ଘଣ୍ଟା ପଛାଇ ଦିଆଗଲା

नुआ वीडियो रो अपडेट चैनल को सब्सक्राइब करी बेल आइकन ने ऑल सिलेक्ट करने को भूल देखाहब वीडियो भिडियो टिल कीप लर्निंग कीप ग्रोइंग जय हिंद